ଆଜି ସଂକ୍ରାନ୍ତିରେ ବେଲପଣାଟା ପୁରା ମସ୍ତ ହେଇଥିଲା। କି ଟେଷ୍ଟ, ୱାଓ! ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ଆଜି ହେଲା ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ତ ଆପଣମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଜି ସଂକ୍ରାନ୍ତି ପାଇଁ ମୁଁ ସକାଳ ସକାଳ ନିତ୍ୟକର୍ମ ସାରି ଦେଇକି ମନ୍ଦିର ପଳେଇଥିଲି। ମନ୍ଦିରରୁ ଆସିକି ପୂଜା ପାଠ ସାରି ଦେଇକି ସବୁଦିନ ପରେ ରୋଷେଇରେ ଲାଗିଗଲି। ତ ଆଜି ଆମର ଅରୁଆ, ଡାଲମା, ଭାତ ଆଉ ଚଟଣି ହେଇଥିଲା। ଆପଣମାନେ ତ ଜାଣିଥିବେ ଚଟଣିର କି ଟେଷ୍ଟ। ସେଥିରେ ହାଲକା ଚିନି ଟିକେ ପଡ଼ିଥିବ ଆଉ ଆମ୍ବ କଷିଆ ଅଦା ଟିକେ ପଡ଼ିଥିବ। ତ ମୁଁ ମୋର ହେଇଗଲା ଆମ୍ବ ଚଟଣି। ତାପରେ ମୁଁ ଲଞ୍ଚ ପାଇଁ ସବୁ ରେଡ଼ି କରିଦେଲି। ଆମ ଲଞ୍ଚରେ ଆଜି ହେଇଥିଲା ଅରୁଆ ଭାତ, ଡାଲମା, ଖଟା ଆଉ ଚଟଣି। ଦେଖନ୍ତୁ, ଚଟଣି ଆଖି ମାରି ଆସିବ। ଭାତ ଟିକେ ଖାଇ ଦେଇକି ତାପରେ ଆମେ ଟିକେ ରେଷ୍ଟ ନେଇଗଲୁ। ଉଠିଲା ପରେ ପୁଣି ଆରମ୍ଭ ହେଇଗଲା ଆମର ବେଲପଣା। ମୁଁ ଏଠି ପଣା ପାଇଁ ସବୁ ରେଡ଼ି କରିଦେଇଥିଲି, ଚେରି, କଦଳୀ, ବୁନ୍ଦି, ନଡ଼ିଆ କୁର, ଦହି, ଚିନି। ତ ଆମେ ସବୁ ରେଡ଼ି କରିସାରିଲା ପରେ ବାବୁ ଆମର ଗୁଳାଗୁଳି କଲେ। ଗୋଟେ ପରେ ଗୋଟେ ମିକ୍ସ କରିଦେଇକି ଗୁଳାଗୁଳି କରିଦେଲେ। ମୁଁ ତ ଭାବୁଛି ଆହୁରି କିଛି ପଡ଼ିବାର ଥିଲା। ତ କ'ଣ କମି ରହିଲା, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ତ ସବୁ ପକେଇକି ଗୁଳାଗୁଳି କରିସାରିଲା ପରେ ଲାଷ୍ଟକୁ ପଡ଼ିଗଲା ଆମର ଗୋଲମରିଚ ଗୁଣ୍ଡ। ଏଠି ଆଖିକି ତ ଭଲ ଦେଖାଯାଉଥିଲା, ତ ପାଟିକି କେମିତି ଲାଗୁଥିଲା, ଆସନ୍ତୁ ବାବୁ ଆମର କହିବେ। ତ ଗ୍ଲାସରେ କାଢି ଦେଇକି ସେ ନିଜେ ଆଗ ଟେଷ୍ଟ କଲେ। ସେ ପିଇକି କହିଲେ କି ସତରେ ବଢ଼ିଆ ହେଇଛି। ତାପରେ ମୁଁ ପିଇଲି। ମୁଁ ପିଇଲା ପରେ ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ତ ମନ ଭରିକି 2 ଗ୍ଲାସ ପିଇଲି। ଆପଣମାନେ ଆଜି ସଂକ୍ରାନ୍ତିରେ କେମିତି କ'ଣ କଲେ, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ।